ଟ୍ୟୁସନ ଯାଉଛି। ହଁ ଧନ, ଯା। ଚାଲ, ଟ୍ୟୁସନ ଯିବା। ଏ ଗୀତା, ସେଇଠି ଠିଆ ହ। ଏଇ, ତୁ କୁଆଡେ ଯାଉଛୁ? ମାମା, ମୁଁ ଟ୍ୟୁସନ ଯାଉଛି। ହୁଁ, ଟିଉସନ ଯାଉଛି। ମୋ କୁଳ ଉଦ୍ଧାର ହେଇଯିବ। ଆଉ ତୋର ଆଉ ପାଠ ପଢିବା ଦରକାର ନାହିଁ, ଘରକୁ ଆ। ମାମା, ଦିଦି ବି ମୋ ସହ ଟ୍ୟୁସନ ଯିବ, ମୁଁ ଏକା ଯିମିନି। ତୁ ଚୁପ୍ କର। ତୁ ପୁଅ ପିଲାଟେ, ପାଠ ପଢିଲେ ଚାକିରି କରିବୁ। ସିଏ ଝିଅ ପିଲାଟେ, ପାଠ ପଢି କଣ କରିବ? ତାର ଆଜିଠାରୁ ଟିଉସନ, ସ୍କୁଲ ସବୁ ବନ୍ଦ। ସିଏ ଆଉ ପାଠ ପଢି ପାରିବନି। ଚାଲ, ଆଜିଠାରୁ ତୋର ପାଠ ପଢା ସବୁ ବନ୍ଦ, ଘର କାମ କରିବୁ। ଚାଲ, ପଳେଇ ଆସିଲେ ଟିଉସନ ଯିବ। ଆଉ ମୁଁ ପାଠ ପଢିନି। ଚାଲ, କହିଲା ପାଠ ପଢିନି, ଚାଲ। ମାମା, ମୁଁ ସବୁ ବାସନ ମାଜିଦେଲି। ସବୁ ବାସନ ମାଜିଦେଲୁ? ଯା, ଏବେ ଘର ଖରିକି ଦବୁ। ହଉ ମାମା। ହ୍ୟାଲୋ ସାର୍, ନମସ୍କାର। କ'ଣ ହେଲା? ଝିଅ 15 ଦିନ ହେଲା ଟ୍ୟୁସନ୍ ଯାଇନି? ଆଜ୍ଞା ସାର୍, ରହିଲି। ତାଙ୍କ ସାର୍ ଫୋନ୍ କରିଥିଲେ, 15 ଦିନ ହେଲା ସେ ଟ୍ୟୁସନ୍ ଯାଇନି ଝିଅ। ମୁଁ ଯାଏ ରଥା, ତା ମାଆକୁ ପଚାରେନି। ଭଲ ସେ ସୁନ୍ଦର ଅକ୍ଷର କରିକି ଲେଖ। ଏଇ। ହଁ, କଣ କହୁଛ? ଝିଅ କ'ଣ 15 ଦିନ ହେଲା ଟ୍ୟୁସନ୍ ଯାଇନି? ତାଙ୍କ ସାର୍ ମୋତେ ଫୋନ୍ କରିଥିଲେ। ବାପା, ମାମା ଦିଦିକୁ ମନା କରୁଛି ଟ୍ୟୁସନ ଯାଇତେ। କ'ଣ ହେଲା? ତୁ ମୋ ଝିଅକୁ ମନା କରୁଛୁ ଟ୍ୟୁସନ୍ ଯାଇତେ? ତତେ ଯେତେବେଳେ ବାହା ହେଇକି ଘରକୁ ଆଣିଥିଲି, ତୁ ମୋତେ କ'ଣ କହିଥିଲୁ? ସେ ଝିଅକୁ ତ ନିଜ ଝିଅ ଭଳିଆ ଦେଖିବୁ, ସାବତ ମା ଭଳିଆ ଦେଖିବୁନି। ହେଲେ ତୁ ଆଜି କ'ଣ କଲୁ? ତ ନିଜ ରୂପ ଦେଖେଇଦେଲୁ, ନୁହେଁ? ଆରେ, ତତେ ବାହା ହେଇକି ଘରକୁ ଆଣିଥିଲି କେବଳ ମୋ ଝିଅର ଯତ୍ନ ନେବୁ ବୋଲି, ଆଉ ତୁ ତ ମୋ ଝିଅର ଯତ୍ନ ନେଇପାରିଲୁନି, ତାକୁ ତ ପାଠ ପଢ଼େଇ ପାରିଲୁନି, ଆଉ ତୋର କୌଣସି ଅଧିକାର ନାହିଁ ଏଠି ରହିବା ପାଇଁ। ଗୋଟେ କଥା ସବୁବେଳେ ମନେ ରଖିଥିବୁ, ଯେତେ ପର୍ଯ୍ୟନ୍ତ ମୁଁ ଅଛି, ମୋ ଝିଅର କେହି କିଛି ବି କରିପାରିବେନି। ସିଏ ହେଉଛି ଏ ଘରର ଲକ୍ଷ୍ମୀ, ବୁଝିପାରିଲୁ? ଗୀତା, ଗୀତା, ଏ ମା ଗୀତା, ଗୀତା, ତୁ ଏଇଠି ବସିଛୁ? ବାପା। ସତରେ ଗୋଟେ ସାବତ ମା କେବେ ବି ନିଜ ମାଆର ସ୍ଥାନ ପୂରଣ କରିପାରେ ନା।